ସାରା ବିଶ୍ୱର ଲୋକମାନେ ସମସ୍ତେ ସମାନ ବୋଲି କୁହାଯାଏ, କିନ୍ତୁ ୟା ଭିତରେ କିଏ ଧନୀ ଲୋକ, କିଏ ଗରିବ ଲୋକ, କିଏ ସାଧୁ ଲୋକ, କିଏ ଚୋର ଲୋକ, ଏହାର ରହସ୍ୟ କ'ଣ? ଏହାର ରହସ୍ୟ ହେଉଛି ସମସ୍ତ ଲୋକର ନିଜ ନିଜର ତାଙ୍କର ମନ। ମନକୁ ଯିଏ ଯେଉଁ ପ୍ରକାରେ ପରିଚାଳନା କରେ, ସେଇ ସେଇ ପ୍ରକାର ଲୋକ ତିଆରି ହୁଏ। ତ ଆଗକାଳରେ ଲୋକମାନେ କହୁଥିଲେ, ମନକୁ ଜିତିବା କଥା କହୁଥିଲେ। ମନକୁ ଯିଏ ଜିତେ, ସେ ସେତେ ବଡ଼ ଲୋକ ହୋଇଥାଏ। ତ ସେଇ ସମୟର କଥା ଥିଲା ସେଇଟା। ସେଇ ସମୟର ସେ କଥାଟା କାର୍ଯ୍ୟ କରୁଥିଲା, କିନ୍ତୁ ସେ ସମୟ ତ ଏବେ ନାହିଁ। ଏବେର ସମୟରେ ମନକୁ ଜିତିବା କଥା ନୁହେଁ, ମନକୁ ମିତ୍ରତା ସ୍ଥାପନା କରିବା କଥା। ମନକୁ ଯିଏ ଯେତେ ମିତ୍ରତା ସ୍ଥାପନ କରିବ, ସିଏ ସେତେ ବଡ଼ ଲୋକ ହୋଇପାରିବ, ସେ ସେତେ ଧନୀ ଲୋକ ହୋଇପାରିବ। ମନ ଜିତେ ଜଗତ ଜିତେ ଆଗକାଳରେ ଥିଲା, ଏବେ ତାହା ନୁହେଁ। ଏବେ ହେଉଛି ମନ ମିତେ ଜଗତ ଜିତେ।